ବର୍ତ୍ତମାନ ପାଇଁ ଆସିଗଲା ସବୁଠୁ ବଡ଼ ଖବର। ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ସରକାର ବିଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିରେ ଆୟୁଷ୍ମାନ ଯୋଜନା ହେଉଛି ଅନ୍ୟତମ, ଯାହା ମାଧ୍ୟମରେ ଆପଣଙ୍କୁ ଯେକୌଣସି ସରକାରୀ, ବେସରକାରୀ ହସ୍ପିଟାଲରେ 5 ଲକ୍ଷର ମାଗଣା ଚିକିତ୍ସା କରାଇ ପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣମାନଙ୍କୁ ଏହାର ଯୋଗ୍ୟତା ବିଷୟରେ ଜାଣିବାକୁ ପଡ଼ିବ। ଆସନ୍ତୁ ଜାଣିବା, ଏହି ଆୟୁଷ୍ମାନ କାର୍ଡ଼ ପାଇଁ କିଏ ଆବେଦନ କରିପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଗରିବ କିମ୍ବା ଆଦିବାସୀ ବ୍ୟକ୍ତି, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ କିମ୍ବା ଆଦିବାସୀ ସମ୍ପ୍ରଦାୟର ହୋଇଥିବେ, ଯେଉଁ ବ୍ୟକ୍ତି ଜୀବିକା ପାଇଁ ଦୈନିକ ଭାବେ ମଜୁରୀ ଉପରେ ନିର୍ଭର କରିଥାଏ, ଏପରି ଘର ଯେଉଁଥିରେ ବିକଳାଙ୍ଗ ବ୍ୟକ୍ତି ସାମିଲ ଥିବେ, ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଲୋକେ ଯେଉଁମାନଙ୍କ ପାଖେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ସୁବିଧା ନାହିଁ, ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ସଦସ୍ୟ, ଏହି ସମୁଦାୟର ବ୍ୟକ୍ତି ମଧ୍ୟ ଆବେଦନ କରିପାରିବେ। ଆଉ କେଉଁମାନେ ଆବେଦନ କରିପାରିବେ ନାହିଁ ନା, ଯେଉଁମାନଙ୍କର ଦରମା ଭବିଷ୍ୟ ନିଧି ପିଏଫ୍ କଟୁଥିବ, ସରକାରୀ ଚାକିରି କରୁଥିବା ବ୍ୟକ୍ତି, ବଡ଼ ସଂସ୍ଥାର ମାଲିକ, କରଦାତା, ଯେଉଁ ଲୋକର ଆୟକର ରିଟର୍ଣ୍ଣ ଦାଖଲ କରିଥାଏ, ସାମାଜିକ ସୁରକ୍ଷା ସୁବିଧା ସଂରକ୍ଷଣ କ୍ଷେତ୍ରଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ। ଏ ମାନଦଣ୍ଡ ପୂରଣ କରିବା ପରେ ଆପଣ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିପାରିବେ। ହସ୍ପିଟାଲର 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଅଧିକାର ଦେଇଥାଏ। ଆଉ ଯେଉଁମାନଙ୍କର ବୟସ 70 କିମ୍ବା ତାଠାରୁ ଅଧିକ ଓ ସେମାନଙ୍କ ପରିବାରର ଆୟୁଷ୍ମାନ ଭାରତ ଯୋଜନାର ପୂର୍ବରୁ ହିଁ ସାମିଲ ଅଛନ୍ତି, ସେମାନଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ପାଇଁ ସୁବିଧା ମିଳିବ। ଏହି ସୁବିଧା ଅର୍ଥ କେବଳ 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଖର୍ଚ୍ଚ କରାଯାଇପାରିବ। ଏହି ଟଙ୍କା ପରିବାରର ଅନ୍ୟ 70 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଖର୍ଚ୍ଚ କରାଯାଇପାରିବ ନାହିଁ। ଏହା ସହିତ 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତି ଯେଉଁମାନେ ଘରୋଇ ସ୍ୱାସ୍ଥ୍ୟ ବୀମା କିମ୍ବା ରାଜ୍ୟ ବୀମା ସ୍କିମ୍ ଅଧୀନରେ ରହିଛନ୍ତି, ସେମାନେ ମଧ୍ୟ ଆୟୁଷ୍ମାନ ଭାରତ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଏହି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଦେଶର 28,351ଟି ହସ୍ପିଟାଲ ପଞ୍ଜୀକୃତ ହୋଇଛି।